ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ। ହେଲେ ଆଜି ଆମେ କ'ଣ କରିବା ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଶିଖେଇବି ଯାହାକି ଆମେ ସମସ୍ତେ ଶୁଦ୍ଧ ସ୍ୱରରେ ସାରିଗାମା ଆମେ ଗାଉଥିଲେ। ଆଜି କେମିତି ରେ ଧା କୋମଳରେ ହାରମୋନିୟମରେ ସାରିଗାମା ଗାଇବା, ଇଏ ସବୁ ଶିଖେଇବି। ତାପରେ ଆମର ଯେଉଁ ପଦ୍ଧତି ଭିତରେ ଆମର ତିନୋଟି ପଦ୍ଧତି, ଯାହାକି ଓଡ଼ିଶୀ ଆଉ ହିନ୍ଦୁସ୍ତାନୀ ଆଉ କାର୍ଣ୍ଣାଟିକି, ଏଇ ପଦ୍ଧତି ବିଷୟରେ ଆପଣମାନଙ୍କୁ ବୁଝେଇବି। ଆଉ କାର୍ଣ୍ଣାଟିକ ପଦ୍ଧତିରେ ଆପଣମାନେ କେମିତି ଶିଖିବେ ଅତି ସହଜ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇବି। ତା ଆପଣମାନେ ମୋର ଏ ଭିଡ଼ିଓ ଦେଖି ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ। ହେଲେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ରେ ଧା କୋମଳରେ କେମିତି ଆମେ ଗାଇବା, ସେ ବିଷୟରେ ମୁଁ ବୁଝେଇବି। ଦେଖନ୍ତୁ, ମୁଁ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ ସ୍କେଲ୍ କେମିତି ଜାଣିବାର, ଏଇ ଦେଖନ୍ତୁ ପ୍ରୋସିଜର ମୁଁ ଆପଣମାନଙ୍କୁ ଶିଖେଇଥିଲି। ଆମର ପ୍ରଥମ ସ୍କେଲ୍ଟା ହେଉଛି ଯେଉଁଟାକି ଆମର ଏଇଟା ମନ୍ଦରର ମଧ୍ୟ ଏଇଟା ପ୍ରଥମ ସ୍କେଲ୍, ମଧ୍ୟମର ଏଇଟା ପ୍ରଥମ ସ୍କେଲ୍, ଆଉ ପଞ୍ଚମର ଏଇଟା ପ୍ରଥମ ସ୍କେଲ୍। ଇଏ ହେଲା କ'ଣ? ସା। ଇଏ ସା, ଇଏ ସା, ଇଏ ମଧ୍ୟ ସା। ତାପରଟା ଯେଉଁଟାକି ଆମର ଅଛି କଳାପିକ, ଏଇଟା କୋମଳରେ, ମଧ୍ୟମର ଏଇଟା କୋମଳରେ, ପଞ୍ଚମର ଏଇଟା କୋମଳରେ, ତାପରେ ବୁଝେଇଥିଲି। ତାପରେ ଆମର ମନ୍ଦରର ଇଏ ହେଉଛି ଶୁଦ୍ଧରେ, ଇଏ ମଧ୍ୟ ମଧ୍ୟମର ଶୁଦ୍ଧରେ, ଇଏ ମନ୍ଦର ଶୁଦ୍ଧରେ, ଇଏ ମଧ୍ୟମର ଶୁଦ୍ଧରେ, ଇଏ ପଞ୍ଚମର ଶୁଦ୍ଧରେ। ଆପଣମାନଙ୍କୁ ମୁଁ ଏଇସବୁ ଦେଖନ୍ତୁ, ଏଇଟା ପ୍ରଥମ ସ୍କେଲଟା ମୁଁ ଆପଣଙ୍କୁ ବୁଝେଇ ଦେଇଛି ସା। ତାପରେ 2 ନମ୍ବର ରେ ଏଇଟା ହେଉଛି କୋମଳରେ, ତାପରେ 3 ନମ୍ବର ରେ ହେଉଛି ଶୁଦ୍ଧରେ, 4 ନମ୍ବର ଯେଉଁ ସ୍କେଲଟା ଗାଟା ହେଉଛି କୋମଳ ଗା, 5 ନମ୍ବର ଯେଉଁଟା ଗା ସିଏ ହେଉଛି ଶୁଦ୍ଧ ଗା, 6 ନମ୍ବରଟା ହେଉଛି ମା, ସେଇଟା ହେଉଛି ଶୁଦ୍ଧ ମା, 7 ନମ୍ବର ମାଟା ତୀବ୍ର ମା, 8 ନମ୍ବର ପାଟା ଶୁଦ୍ଧ ପା କେବଳ ଗୋଟିଏ, ତାପରେ 9 ନମ୍ବର ଧାଟା କୋମଳ ଧା, ତାପରେ 10 ନମ୍ବର ଧାଟା ଶୁଦ୍ଧ ଧା, 11 ନମ୍ବର ନି ସ୍କେଲଟା ହେଉଛି କୋମଳ ନି, 12 ନମ୍ବର ଯେଉଁ ନିଟା ହେଉଛି ଶୁଦ୍ଧ ନି। ହେଲେ ଆପଣମାନେ ଆଜି ଦେଖନ୍ତୁ, ମୁଁ ରେ ଧା କୋମଳରେ, ରେ ଧା କୋମଳରେ, ରେ ଆଉ ଧା କୋମଳ ସ୍କେଲ, ରେ ଧା କୋମଳ ସ୍କେଲରେ ଆଜି ମୁଁ ସାରିଗାମା ଗାଇବି। ଆଉ ଯାହାକି ଆମ ଗାଇଲେ ଏଇଟା ହବ ଭୈରବ ରାଗକୁ ଆସିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଗାଉଛି, ଏଇଟା ଭୈରବ ରାଗ, ଆଉ ଆକୁ ମଧ୍ୟ ମାୟାମାଳବ ଗୌଡ଼ା ରାଗ ମଧ୍ୟ କହୁଛନ୍ତି। ଦେଖନ୍ତୁ ମୁଁ କେମିତି ଗାଉଛି। ଇଏ ହେଉଛି ସା। ଆମେ କ'ଣ କରୁଥିଲେ? ଏ ରେ ରେ ଗାଉଥିଲେ। ଏ ରେଟାକୁ ଆମେ ଛାଡ଼ିଦେବା, ଏଇ ରେ ରେଟାରେ ଏ ରେ ରେ ଗାଇବା, ଏଇଟା ହେଉଛି କୋମଳ ରେ। ତାପରେ ଆମେ କ'ଣ କରୁଥିଲେ? ଏଇଟାକୁ ଶୁଦ୍ଧ ଧା କରୁଥିଲେ, କିନ୍ତୁ ଏ ଧାଟା ଛାଡ଼ିଦେବା, ଏ କୋମଳ ଧାରେ ଆମେ ଗାଇବା। ଏ ରେଟା ଏ ଧାଟା ଏ ଦୁଇଟା ଛାଡ଼ିକିରି ଆଉ ବାକି ସବୁ ସମ୍ପୂର୍ଣ୍ଣରେ ଗାଇବା, ଯାହାଦ୍ୱାରା ଆମର ଭୈରବ ରାଗ ଆସିବ। ଦେଖନ୍ତୁ, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗ ରେ ସା। ଆପଣ 1 ଗୁଣ, 2 ଗୁଣ, 3 ଗୁଣ କେମିତି ଗାଇବାରେ ଜାଣିଛନ୍ତି? ମୁଁ ଯେଉଁ ଯେତିକ ସାରିଗାମା ଆପଣଙ୍କୁ ଦେଇଛି, ଯେଉଁ 4ଟି, 5ଟି ବା 6ଟି ସାରିଗାମା ଦେଇଛି, ସେ ସବୁ ଗୁଡ଼ିକ ସାରିଗାମା ଆପଣମାନେ ଏ ରେ ଧା କୋମଳ ସ୍ୱରରେ ଗାଇବେ, ଯାହାଦ୍ୱାରା ଆମର କ'ଣ ହବ? ଭୈରବ ରାଗକୁ ଆସିବ। ହେଲେ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଜିନିଷ ଶିଖେଇବି। ଯେତେବେଳେ ଆମର ନୋଟେସନ୍ ଦିଆହବ ଗୀତର, ସେତେବେଳେ ଆମେ କ'ଣ କରିବା ନା, ଏ ସା, ସା ପାଇଁ ଆମେ ସିମ୍ବଲ ନେବା 1। ସା ପାଇଁ ଆମେ କ'ଣ ନେବା? 1। ଏ କୋମଳ ରେ ପାଇଁ ଇଏ ହଉଛି କ'ଣ ହଉଛି? ଶୁଦ୍ଧ ରେଠୁ କୋମଳ ରେଟା ଅଧା କମ। ସେଥିପାଇଁ ଆମେ ଆକୁ କ'ଣ କରିବା? କୋମଳ ରେ ପାଇଁ ଆମେ ନେବା ଏକ ଅଧା। ତାପରେ ଶୁଦ୍ଧ ରେ ପାଇଁ ଆମେ କ'ଣ କରିବା? ତାର ସିମ୍ବଲ ନେବା 2। ତାପରେ ଏ କୋମଳ ଗା ପାଇଁ ଆମେ କ'ଣ ସିମ୍ବଲ ନେବା? ଦୁଇ ଅଧା। ତାପରେ ଯୋଉଟା ଶୁଦ୍ଧ ଗା ପାଇଁ ଆମେ ନେବା 3। ତାପରେ 3 ପରେ ଆମର 3 ପଳେଇ ଆସିଲା। ଦେଖନ୍ତୁ, 3 ପଳେଇ ଆସିଲା। ତାପରେ ଆସିବ 4। ଇଏ ହଉଛି ଶୁଦ୍ଧ ମା। ଏଇଟା ହଉଛି କ'ଣ? 4। ତା ପାଇଁ ସିମ୍ବଲ ନେବା ଶୁଦ୍ଧ ମା। ତାପରେ ଏ ଯୋଉ ତୀବ୍ର ମା ପାଇଁ ଆମେ କ'ଣ କରିବା? ଚାରି ଅଧେ। ତାପରେ ତୀବ୍ର ମା ହେଲା ପା ପାଇଁ ଆମେ କ'ଣ କରିବା? 5 ନେବା। ତାପରେ କୋମଳ ଧା ପାଇଁ ଆମେ କ'ଣ କରିବା? ପାଞ୍ଚ ଅଧା ନେବା। ତାପରେ ଶୁଦ୍ଧ ଧା ପାଇଁ ଆମେ କ'ଣ କରିବା? 6 ନେବା। ତାପରେ କୋମଳ ନି ପାଇଁ ଆମେ କ'ଣ କରିବା? ଛଅ ଅଧା ନେବା। ଶୁଦ୍ଧ ନି ପାଇଁ ଆମେ 7। ଦେଖନ୍ତୁ, ସମ୍ପୂର୍ଣ୍ଣ 7ଟା ସ୍କେଲ ହେଲା। ଇଏ ହେଲା 1, ଇଏ ଏକ ଅଧେ, ଇଏ 2, ଦୁଇ ଅଧା, 3, 4, ଚାରି ଅଧା, 5, ପାଞ୍ଚ ଅଧା, 6, ଛଅ ଅଧା, 7। ଆମର ସପ୍ତସ୍ୱର ହେଇଗଲା। ଏଇ ହିସାବରେ ମୁଁ ଆପଣଙ୍କୁ ଗୀତର ନୋଟେସନ ଦେବି। ଆପଣମାନେ ଭଲ ଭାବରେ ଧ୍ୟାନ କରନ୍ତୁ, ଶିଖନ୍ତୁ। ମୋର ଆଜି ପାଇଁ ଏଇ ସଙ୍ଗୀତ କ୍ଲାସକୁ ମୁଁ ଏଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।